ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶିକ୍ଷାସୂତ୍ର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ଓଡ଼ିଆ ପେଡ଼ାଗୋଜି ଉପରେ ପୂର୍ବ ଆଧାରିତ କେତେ ଗୁଡ଼ିଏ ପ୍ରଶ୍ନ ରହିବ। ତ କେତେ ଗୁଡ଼ିଏ ମିନ୍ସ ଆମର 50+ କୋଶ୍ଚିନ୍ ଆପଣମାନେ ଏହି ଭିଡ଼ିଓରେ ପାଇବେ। ତ ଚାଲନ୍ତୁ, ଡେରି ନ କରିକି ଆମେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ପଠନ ପାଇଁ କେଉଁ କାମଟି ଶ୍ରେଣୀରେ ଶିକ୍ଷକମାନେ କହିବା ଉଚିତ? ତ ପଠନ ପାଇଁ ଶିକ୍ଷକ ଆମର ଆନନ୍ଦଦାୟକ ପରିସ୍ଥିତିରେ ପଠନ କରିବା ଦ୍ୱାରା ଶିକ୍ଷାର୍ଥୀମାନେ କ'ଣ ସେଇଟାକୁ ଭଲ ଭାବରେ ବୁଝି ପାରିଥାନ୍ତି। ତାପରେ କ୍ୱେଶ୍ଚିନ୍ ଅଛି, ପଠନ କେତେ ପ୍ରକାର? ଆପଣମାନେ ଜାଣିଛନ୍ତି, ପଠନ ହେଉଛି ଆମର ଦୁଇ ପ୍ରକାର। ଗୋଟେ ହେଉଛି ଆମର ତାତ୍ତ୍ୱିକ ପଠନ, ଆଉ ଗୋଟେ ହେଉଛି ଆମର ବ୍ୟାପକ ପଠନ। ତ 3 ନମ୍ବର ପ୍ରଶ୍ନ ଅଛି, ଉତ୍ତମ ପଠନ ପାଇଁ କ'ଣ ଆବଶ୍ୟକ? ଉତ୍ତମ ପଠନ ପାଇଁ ଆମର ଶୁଦ୍ଧ ଉଚ୍ଚାରଣ ଆବଶ୍ୟକ। 4 ନମ୍ବର ପ୍ରଶ୍ନ, ତାତ୍ତ୍ୱିକ ପଠନ କେଉଁଥିପାଇଁ କରାଯାଇଥାଏ? ତାତ୍ତ୍ୱିକ ପଠନ ଆମର ବୋଧ ଶକ୍ତିର ଅଭିବୃଦ୍ଧି ପାଇଁ କରାଯାଇଥାଏ। ତ ତାପରେ ଆସିଲା କି ବ୍ୟାପକ ପଠନରେ କ'ଣ ସ୍ଥାନ ପାଇଥାଏ? ବ୍ୟାପକ ପଠନରେ ଆମର ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି ଯଥା ଗଳ୍ପ, ଉପନ୍ୟାସ, ନାଟକ, କବିତା ଇତ୍ୟାଦି ପଢ଼ିବା ଦ୍ୱାରା ଆମର କ'ଣ ବ୍ୟାପକ ପଠନର ସ୍ଥାନ ପାଇଥାଏ। ଏବଂ ଏଇ ଯେଉଁ ଆମର ବହିକୁ ଛାଡ଼ିକି ଆମେ ଯଦି ଗଳ୍ପ, ଉପନ୍ୟାସ ପଢ଼ିବା, ତାହେଲେ ଆମର ଅଧିକ ଜ୍ଞାନ ହୋଇଥାଏ। ତ ତାତ୍ତ୍ୱିକ ପଠନରେ ବୋଧ ଶକ୍ତିର ଅଭିବୃଦ୍ଧି ହେବା ଫଳ ହେଉଥିବା ବେଳେ ଆମର ବ୍ୟାପକ ପଠି। ନୀରବ ପଠନରେ କ'ଣ କରାଯାଇଥାଏ? ନୀରବ ପଠନରେ ପାଟି ନ କରି ମନେ ମନେ ପଢ଼ିବାକୁ ନୀରବ ପଠନ କୁହାଯାଏ। 7 ନମ୍ବର ପ୍ରଶ୍ନ, କେଉଁ କାରଣରୁ ପିଲାଟି ଠିକ୍ ଭାବେ ପଠନ କରିପାରେ ନାହିଁ? ତ ଆମର କ୍ଷୀଣ ଦୃଷ୍ଟିଶକ୍ତି ଯୋଗୁଁ ପିଲାଟି ଆମର ପଠନ କରିପାରେ ନାହିଁ। 8 ନମ୍ବର ପ୍ରଶ୍ନ ଅଛି, ଆମର ତ, ଥ, ଦ, ଧ ଦନ୍ତେ ନ ଉଚ୍ଚାରଣରେ ବାକ୍ ଯନ୍ତ୍ରର କେଉଁ ଅଂଶ ଅଧିକ କାର୍ଯ୍ୟ କରେ? ଆମର ଛାମୁ ଦାନ୍ତଟି ଆମର ଅଧିକ କାର୍ଯ୍ୟ କରିଥାଏ। ତ ନେକ୍ସଟ କ୍ୱେଶ୍ଚିନ୍, ନୀରବ ପଠନର ଆବଶ୍ୟକତାଟା କେଉଁଠି? ନୀରବ ପଠନର ପାଠାଗାରରେ ତାର ଆବଶ୍ୟକତାଟା ଅଧିକ, ବା ଲାଇବ୍ରେରୀ ଯେଉଁ ଆମେ କହୁଛନ୍ତି। ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? କମ୍ ସମୟ ମଧ୍ୟରେ ଅଧିକ ଅର୍ଥବୋଧକ ହୋଇଥାଏ, ସରି, କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। ତେଣୁ ଆମର ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ ଆବଶ୍ୟକ ହୋଇଥାଏ। 11 ନମ୍ବରଟି, କେଉଁ କାରଣଟି ବନାନ ଅଶୁଦ୍ଧି କାରଣ ହୋଇପାରେ? ବାକ୍ ଯନ୍ତ୍ରରେ ଦୋଷ ହେଉଛି ଆମର ବନାନ ଅଶୁଦ୍ଧି ହୋଇପାରେ। 12 ନମ୍ବର, ବର୍ଣ୍ଣାଦାନ୍ତ କ୍ରମିକ ପଦ୍ଧତି କାହାକୁ କୁହାଯାଏ? ଆମର ଯେଉଁ ରହିଲା ଶବ୍ଦରୁ ଛବି, ତାକୁ ଆମର ବର୍ଣ୍ଣାଦାନ୍ତ କ୍ରମିକ ପଦ୍ଧତି କୁହାଯାଏ। ନୀରବ ପଠନ କେଉଁଥିପାଇଁ ଆବଶ୍ୟକ? ଅର୍ଥବୋଧ ପାଇଁ ନୀରବ ପଠନ ଆବଶ୍ୟକ। 14 ନମ୍ବର, ଲିଖନ କାହାକୁ କୁହାଯାଏ? ଆମେ ଦେଇଛି କି ଅନ୍ୟମାନେ ବୁଝିପାରିଲା ପରି ଭାଷାରେ ଲେଖିଲେ ତାକୁ ଆମେ ଲିଖନ କହିଥାଉ। ବାରମ୍ବାର ଭୁଲ କରୁଥିବା ଶବ୍ଦ ଗୁଡ଼ିକର ନିରାକରଣ କରିବା ପାଇଁ ଶିକ୍ଷକ କ'ଣ କରିବା ଉଚିତ? ଆମର ତ ଯେଉଁ ବାରମ୍ବାର ଭୁଲ ହେଉଛି, ତାହେଲେ ତାକୁ ଶିକ୍ଷକ କ'ଣ କରିବା ଉଚିତ? ଶିକ୍ଷକଙ୍କର କାମ ହେଉଛି ଆନନ୍ଦଦାୟକ ପରିସ୍ଥିତିରେ ଶବ୍ଦ ଗୁଡ଼ିକୁ ପଠନ କରିବାକୁ ସୁଯୋଗ ଦେବା ଉଚିତ। 16 ନମ୍ବର, ଲିଖନ ପାଇଁ କେଉଁ ଅଙ୍ଗର ଆବଶ୍ୟକତା ନାହିଁ? ଲିଖନ ପାଇଁ ନାକର ଆବଶ୍ୟକତା ନାହିଁ। ଆମର ହାତର ଆଙ୍ଗୁଳି ଦରକାର, ହାତ ଦରକାର ଆଉ ସୂକ୍ଷ୍ମ ମାଂସପେଶୀ ଦରକାର ହୋଇଥାଏ, କିନ୍ତୁ ନାକର କୌଣସି ଆବଶ୍ୟକତା ନାହିଁ ଆମର ଲିଖନ ସମୟରେ। 17 ନମ୍ବର, ଲିଖନ ଶିଖାଇବା ପୂର୍ବରୁ କ'ଣ ଶିଖାଇବା ଜରୁରୀ? ଆମର ଲିଖନ ଶିଖାଇବା ପୂର୍ବରୁ ପ୍ରାକ୍ ଲିଖନ ଶିଖାଇବା ନିହାତି ଜରୁରୀ। ତ ପ୍ରାକ୍ ଲିଖନ କହିଲେ ପ୍ରଥମେ ଆମର ଯେଉଁ ଗୋଲ ହେଲା, ଅର୍ଦ୍ଧ ଗୋଲ କି ଅଧା ଗାର, ଏଗୁଡ଼ା ସବୁ ଶିଖାଇବା ଦ୍ୱାରା ତାପରେ ଲିଖନ ଶିଖାଯାଇଥାଏ। ତ 18 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଲିଖନ ପାଇଁ କେଉଁଠି ମୌଳିକ ରେଖାର ଆବଶ୍ୟକତା ରହିଛି? ଆମର ନଅଟି ମୌଳିକ ରେଖା ଅଛି। ଆପଣମାନେ ଜାଣିଛନ୍ତି, ସାଧାରଣତଃ ଆମର ଯେଉଁ ଚାରୋଟି ଯେଉଁ ରହିଲା, ଆମର ଯେଉଁ ଶ୍ରବଣ, କଥନ, ଲିଖନ ଆଉ, ସରି, ଶ୍ରବଣ, କଥନ ଆଉ ଆମର ପଠନ, ଲିଖନ। ତ ଆମର ଯେଉଁ ଚାରିଟା ଯେଉଁ LSRW ରହୁଛି। ତ ଲିଖନ ପାଇଁ କେତୋଟି ମୌଳିକ ରେଖାର ଆବଶ୍ୟକତା ରହିଛି? ଲିଖନ ପାଇଁ ନଅଟି ମୌଳିକ ରେଖାର ଆବଶ୍ୟକତା ରହିଛି। କେଉଁ କଥାଟି ଲେଖାରେ ରହିବା ଉଚିତ ନୁହେଁ? ଆମର ଯେଉଁ ଲେଖାରେ ଜଟିଳତା ରହିବା ଉଚିତ ନୁହେଁ। ଓଡ଼ିଆ ଲିପି ଦେଖିବାକୁ କିପରି? ଓଡ଼ିଆ ଲିପି ଆମର ଦେଖିବାକୁ ବର୍ତ୍ତୁଳାକାର ସଦୃଶ୍ୟ। ଶବ୍ଦ ଲିଖନ ପଦ୍ଧତି କାହାକୁ କୁହାଯାଏ? ଅର୍ଥପୂର୍ଣ୍ଣ ଶବ୍ଦକୁ ଲେଖିବା ହେଉଛି ଆମର ଶବ୍ଦ ଲିଖନ ପଦ୍ଧତି କୁହାଯାଏ। 22 ନମ୍ବର ରହିଲା, ଲିପି ଲିଖନ ପାଇଁ ସାଧାରଣତଃ କେତୋଟି ପଦ୍ଧତି ଗ୍ରହଣ କରାଯାଇଥାଏ? ଲିପି ଲିଖନ ପାଇଁ ଆମର ଦୁଇଟି ପଦ୍ଧତି ଗ୍ରହଣ କରାଯାଇଥାଏ। ତ 23 ନମ୍ବର କ୍ୱେଶ୍ଚିନ୍, କେତୋଟି ପ୍ରାକ୍ ଲିଖନ ବିକାଶ ପାଇଁ କାର୍ଯ୍ୟ ବା କେଉଁଠି ପ୍ରାକ୍ ଲିଖନ ବିକାଶ ପାଇଁ କାର୍ଯ୍ୟ? ଆମର ଶିକ୍ଷକ ଶବ୍ଦ ଅନୁସାରେ କଳାପଟାରେ ଡଟ୍ ଦେବେ, ଏଇଟା ହେଉଛି ଗୋଟେ ପ୍ରାକ୍ ଲିଖନ ବିକାଶ ପାଇଁ କାର୍ଯ୍ୟ। 24 ନମ୍ବର, ହସ୍ତାକ୍ଷର କାହା ଉପରେ ବେଶୀ ନିର୍ଭର କରିଥାଏ? ଶିକ୍ଷାର୍ଥୀର ବସିବା ଢଙ୍ଗ ଉପରେ ହିଁ ଆମର ଯେଉଁ ହସ୍ତାକ୍ଷର ନିର୍ଭର କରିଥାଏ। 25 ନମ୍ବର କ୍ୱେଶ୍ଚିନ୍, ସୃଜନାତ୍ମକ ଲିଖନ କ'ଣ? ସୃଜନାତ୍ମକ ଲିଖନ ହେଉଛି ଗୋଟିଏ ନୂଆ ଚିନ୍ତା ବା କଳ୍ପନାକୁ ନେଇ କିଛି ଲେଖିବା, ସେଇଟାକୁ ଆମେ ସୃଜନାତ୍ମକ ଲିଖନ କହିଥାଉ। ତ 26 ନମ୍ବର, ସ୍ମୃତି ଲିଖନ କେଉଁ ଦୁଇଟି କୌଶଳ ଉପରେ ପର୍ଯ୍ୟବେସିତ? ସ୍ମୃତି ଲିଖନଟି ହେଉଛି ଆମର, ଏଠି ଭୁଲରେ ରହିଯାଇଛି ଡି, ଏଇଟା ହେଉଛି ବି ହେବ। ତ ବି ଅପସନ୍ ଅନୁସାରେ ଶ୍ରବଣ ଓ ଲିଖନ କୌଶଳ ଉପରେ ଆମର କ'ଣ ପର୍ଯ୍ୟବେସିତ। 27 ନମ୍ବର କ୍ୱେଶ୍ଚେନ୍, ରଚନା କେତେ ପ୍ରକାର? ରଚନା ହେଉଛି ଆମର 2 ପ୍ରକାର। 28 ନମ୍ବର, ଲିଖନର ବିକାଶ ଠିକ୍ ହେଲା ବୋଲି ଆମେ କେତେବେଳେ ଜାଣିବା? ତ ଯେତେବେଳେ ପିଲା ନିଜ ମନରୁ ରଚନା ବା ଅନୁଚ୍ଛେଦ ଲେଖିପାରିବ, ସେତେବେଳେ ଜାଣିବା କି ଲିଖନର ବିକାଶ ହୋଇପାରିଛି। 29 ନମ୍ବର କ୍ୱେଶ୍ଚେନ୍, ଶ୍ରେଣୀରେ ଲିଖନ ପାଇଁ କେଉଁ ସାମଗ୍ରୀଟି ଥିବା ଅଧିକ ପ୍ରଯୁଜ୍ୟ ହୋଇଥାଏ? ତ ଶ୍ରେଣୀ ଗୃହରେ ଆମର କାନ୍ଥ କଳାପଟା ବା ଆମେ ଯେଉଁ ବ୍ଲାକବୋର୍ଡ଼ କହୁଛନ୍ତି, ତ ସେଇଟା ରହିବା ନିହାତି ଦରକାର। 30 ନମ୍ବର କ୍ୱେଶ୍ଚେନ୍, ତୃତୀୟରୁ ଚତୁର୍ଥ ଶ୍ରେଣୀରେ ଲିଖନ ଉପରେ କେଉଁ କାମ କରିବା ଉଚିତ? ତୃତୀୟରୁ ଚତୁର୍ଥ ଶ୍ରେଣୀ ଯାଏ ଆମର ବିରାମ ଚିହ୍ନ ବ୍ୟବହାର କରି ଅନୁଚ୍ଛେଦ ଲିଖନ କରିବା, ମାନେ ଏହି କାମଟି କରିବା ଉଚିତ। ଏମ୍ଏଲ୍ଇର ପୁରା ନାମ କ'ଣ? 31 ନମ୍ବର କ୍ୱେଶ୍ଚେନ୍ ଅଛି, ଯେଉଁ ଏମ୍ଏଲ୍ଇ ଆମର କ'ଣ କୁହାଯିବ ତାର ପୁରା ନାମ? ମ୍ୟାଟେଲ ଲିଙ୍ଗୁଆଲ ଏଜୁକେସନ୍। ଯେଉଁ 31 ନମ୍ବର ପ୍ରଶ୍ନ ଅଛି, ଏମ୍ଏଲ୍ଇର ପୁରା ନାମ କ'ଣ ବା ଏମ୍ଏଲ୍ଇର ଫୁଲ୍ ଫର୍ମ ହେଉଛି ଆମର ମାଲେଟ୍ ଲାଙ୍ଗୁଆଲ ଏଜୁକେସନ୍। 32 ନମ୍ବର ପ୍ରଶ୍ନ, ଶ୍ରେଣୀରେ ଭାଷାଗତ ଭିନ୍ନତା କାହିଁକି ଦେଖାଯାଏ? ତ ଶ୍ରେଣୀରେ ଯେହେତୁ ଭିନ୍ନ ଭିନ୍ନ ଅଞ୍ଚଳର ପିଲା ଆସୁଥାନ୍ତି, ସେଥିପାଇଁ ଆମର ଭାଷାଗତ ଭିନ୍ନତା ଦେଖାଯାଇଥାଏ। 33 ନମ୍ବର କ୍ୱେଶ୍ଚେନ୍, ଏନ୍ ସି ଏଫ୍ 5 ଭାଷା ଉପରେ କେଉଁ ଉକ୍ତି ସପକ୍ଷରେ ଯୁକ୍ତି କରିଛନ୍ତି? ଯେଉଁ ଆମର ଏନ୍ ସି ଏଫ୍, ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 5ରେ ଆମର ଭାଷା ଉପରେ କ'ଣ କୁହାଯାଇଛି? ପିଲା ମଧ୍ୟରେ ଜନ୍ମରୁ ଅନ୍ତର୍ନିହିତ ଭାବେ ଭାଷା ଜ୍ଞାନ ପାଇଁ ସମ୍ଭାବ୍ୟ ଦକ୍ଷତା ଥାଏ, ଏହି କଥା କୁହାଯାଇଛି। ତ 34 ନମ୍ବର ପ୍ରଶ୍ନ ଅଛି କି ଶିକ୍ଷଣ ଶିକ୍ଷାଦାନ ସମୟରେ ଶ୍ରେଣୀଗୃହରେ କେଉଁ କାର୍ଯ୍ୟଟି ଭଲ? ତ ଶିକ୍ଷଣ ଶିକ୍ଷାଦାନ ସମୟରେ ଶ୍ରେଣୀଗୃହରେ ପିଲାଠୁ ପିଲାକୁ ଶିଖେଇବା ହେଉଛି ଭଲ। ତ ମାନେ ପିଲାଠୁ ପିଲାଙ୍କୁ ଶିଖେଇବା ପ୍ରକ୍ରିୟାଟି କ'ଣ? ଯଦି ଯେଉଁ ପିଲାଟିକୁ ଆସୁଛି, ତ ତା'ଠାରୁ ଅନ୍ୟ ପିଲାମାନଙ୍କୁ ଶିଖେଇଲେ, ତ ସେ କ'ଣ ନିଜ ପିଲାଟିର ବି ମନେ ରହିବ, ଆଉ ସେ ଯେଉଁ ଅନ୍ୟକୁ ଶିଖେଇଲା ତା'ର ଦୀର୍ଘ ଦିନ ପାଇଁ ତା ମନ ଭିତରେ ରହିବ ଆଉ ଭୁଲିବ ନାହିଁ। ତ 35 ନମ୍ବର କ୍ୱେଶ୍ଚେନ୍, କେଉଁ ଯୁକ୍ତିଟି ଶିକ୍ଷଣ ପାଇଁ ଠିକ୍? ପିଲାଙ୍କ ମଧ୍ୟରେ ଥିବା ଭିନ୍ନତା ତାଙ୍କର ସାମର୍ଥ୍ୟ, ସେଇଟା ହେଉଛି ଆମର ଠିକ୍ ଯୁକ୍ତି। 36 ନମ୍ବର କ୍ୱେଶ୍ଚେନ୍, ପିଲା ଭିତରେ ଥିବା କେଉଁ ଭିନ୍ନତାଟି ଶ୍ରେଣୀରେ ଶିକ୍ଷଣ ସମୟରେ ଅତି ଆବଶ୍ୟକ? ଚିନ୍ତାଧାରା, ରୁଚି, ପସନ୍ଦ ଓ ଅପସନ୍ଦର ଭିନ୍ନତା। 37 ନମ୍ବର କ୍ୱେଶ୍ଚେନ୍, ଅନେକ ପ୍ରକାରର ଭିନ୍ନତା ଥିବା ପିଲାଙ୍କୁ ଏକତ୍ର ବସାଇ ପାଠ ପଢ଼ାଇଲେ କି ପ୍ରକାର ଅସୁବିଧା ହୋଇଥାଏ ବୋଲି ଶିକ୍ଷକମାନେ ଭାବନ୍ତି? ତ ପ୍ରତି ପିଲା ଶିଖିବାର ଅସୁବିଧା ହୋଇଥାଏ। 38 ନମ୍ବର କ୍ୱେଶ୍ଚେନ୍, କେଉଁ କାରଣ ପାଇଁ ପିଲାଙ୍କ ମଧ୍ୟରେ ଭିନ୍ନତା ଦେଖାଯାଏ? ତ ଅପସନ୍ ବି, ଭିନ୍ନ ଭିନ୍ନ ପରିବେଶରୁ ଆସିଥିବାରୁ ତାଙ୍କ ମଧ୍ୟରେ ଭିନ୍ନତା ଦେଖାଦେଇଥାଏ। 39 ନମ୍ବର, ପତ୍ର ଲିଖନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମର ପତ୍ର ଲିଖନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଗୋଟେ ହେଉଛି ଆମର ଅନୌପଚାରିକ ପତ୍ର ଲିଖନ, ଆଉ ଗୋଟେ ହେଉଛି ଔପଚାରିକ ପତ୍ର ଲିଖନ। 40 ନମ୍ବର ପ୍ରଶ୍ନ, କେଉଁ ପତ୍ର ଅନୌପଚାରିକ? ତ ଆମର ଘରୋଇ ପତ୍ର ହେଉଛି ଆମର ଅନୌପଚାରିକ। ତ 41 ନମ୍ବର ପ୍ରଶ୍ନ, ପତ୍ର ଲିଖନର ଉଦ୍ଦେଶ୍ୟ କ'ଣ? ପତ୍ର ଲେଖାଯାଏ କ'ଣ ପାଇଁ, ତାର ଉଦ୍ଦେଶ୍ୟଟା କ'ଣ? ସଂକ୍ଷିପ୍ତତା ମଧ୍ୟରେ ମନର ଭାବନାକୁ ପ୍ରକାଶ କରିବା, ତ ସେଥିପାଇଁ ଆମେ ପତ୍ର ଲେଖିଥାଉ। ତ 42 ନମ୍ବର ପ୍ରଶ୍ନ କ'ଣ ରହିଛି? କେଉଁ ଉପାୟରେ ମନର ଭାବନାକୁ ଦୂରରେ ରଖୁଥିବା ଆତ୍ମୀୟଙ୍କ ନିକଟରେ ପ୍ରକାଶ କରିହୁଏ? ତ ପତ୍ର ମାଧ୍ୟମରେ ଆମ ମନରେ ଯାହା ଥାଏ, ତ ଆମେ କ'ଣ ଯେଉଁ ଦୂରକୁ ପ୍ରକାଶ କରିବା ପାଇଁ, ଆମର ଆତ୍ମୀୟମାନଙ୍କ ପାଖକୁ ପ୍ରକାଶ କରିବା ପାଇଁ ପତ୍ର ଲେଖିଥାଉ। କିନ୍ତୁ ଏବେ ତ କ'ଣ ଆମେ କ'ଣ ସାଙ୍ଗେ ସାଙ୍ଗେ ଆମର ଇଣ୍ଟରନେଟ୍ ବା ମୋବାଇଲ ଯୁଗ ହେବାରୁ ବା ଆମର ଯେଉଁ ଇଣ୍ଟରନେଟ୍ ଯୁଗ ପାଇଁ ଆମେ ଫୋନ୍ ଦ୍ୱାରା ମନର ଭାବକୁ ସାଙ୍ଗେ ସାଙ୍ଗେ ପ୍ରକାଶ କରିଦେଉଛୁ, କିନ୍ତୁ ପତ୍ର ମାଧ୍ୟମରେ କ'ଣ ଲେଟ୍ରେ ହୋଇଥାଏ। ତ 43 ନମ୍ବର ପ୍ରଶ୍ନ କ'ଣ ଅଛି? ଦରଖାସ୍ତ କେଉଁ ଶ୍ରେଣୀର ପତ୍ର? ଦରଖାସ୍ତ ହେଉଛି ଆମର ଗୋଟେ ଔପଚାରିକ ପତ୍ର। 44 ନମ୍ବର, ତାତ୍ତ୍ୱିକ ବ୍ୟାକରଣରେ କ'ଣ ଥାଏ? ତାତ୍ତ୍ୱିକ ବ୍ୟାକରଣରେ ବ୍ୟାକରଣର ସୂତ୍ର ଓ ନିୟମର ବର୍ଣ୍ଣନା କରାଯାଇଥାଏ, ଅପସନ୍ ଏ। ତ 45 ନମ୍ବର କ'ଣ ଅଛି? ବ୍ୟବହାରିକ ବ୍ୟାକରଣ କ'ଣ? ବ୍ୟବହାରିକ ବ୍ୟାକରଣ ହେଉଛି ଆମର, ଏହା ହେଉଛି ଆନନ୍ଦପୂର୍ଣ୍ଣ। ତ 44 ନମ୍ବର ପ୍ରଶ୍ନ, ସଂଶୋଧନ ପାଇଁ କେଉଁ ନୀତିଟି ଗ୍ରହଣ କରାଯିବ ନାହିଁ? ସଂଶୋଧନ ପାଇଁ ଆମର ତ୍ରୁଟିର କାରଣ ଓ ତା'ର ପ୍ରତିକାର ଉପରେ ପିଲାଙ୍କ ସାଙ୍ଗେ ଆଲୋଚନା କରାଯିବ ନାହିଁ। ତ 47 ନମ୍ବର ପ୍ରଶ୍ନ, ବ୍ୟାକରଣର ଆବଶ୍ୟକତା କାହିଁକି? ବ୍ୟାକରଣ ଆମର କ'ଣ ପାଇଁ ଅଛି? ବାକ୍ୟ ଶୃଙ୍ଖଳିତ ଓ ମାର୍ଜିତ କରିବା ପାଇଁ, ଅପସନ୍ ସି। 48 ନମ୍ବର ପ୍ରଶ୍ନ, ବ୍ୟାକରଣ ଶିକ୍ଷାରେ ପାଠ୍ୟପୁସ୍ତକ ପ୍ରଣାଳୀ କହିଲେ ଆମେ କ'ଣ ବୁଝୁ? ତ ଆମର ଯେଉଁ ରହୁଛି ବ୍ୟାକରଣ ଶିକ୍ଷା, ଆମେ ଯେଉଁ ପାଠ୍ୟପୁସ୍ତକ ପ୍ରଣାଳୀ କହିଲେ କ'ଣ ଆମେ ବୁଝିଥାଉ? ଶିକ୍ଷକ ଯେଉଁ ବହି ଧରି ପଢ଼ିବେ ଓ ସୂତ୍ର ବୁଝି ନ ପାରିଲେ ସୂତ୍ର ବୁଝାଇ ଦେବେ, ତାକୁ ହିଁ ଆମର କ'ଣ କୁହାଯାଏ ନା ପାଠ୍ୟପୁସ୍ତକ ପ୍ରଣାଳୀ। ତାପରେ ଆମର 49 ନମ୍ବର ପ୍ରଶ୍ନ, ବ୍ୟାକରଣ ଶିକ୍ଷାଦାନରେ ଆରୋହ ପ୍ରଣାଳୀ କାହାକୁ କୁହାଯାଏ? ଆମର ଯେଉଁ ବ୍ୟାକରଣରେ ଯେଉଁ ଆରୋହ ପ୍ରଣାଳୀ ଆଉ ଅବରୋହ ପ୍ରଣାଳୀ ଅଛି, ତ ଆରୋହ ପ୍ରଣାଳୀଟା କ'ଣ? ଶିକ୍ଷକ ପ୍ରଥମେ କେତୋଟି ଉଦାହରଣ ଦେବ, ସେ ସବୁକୁ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଲୋଚନା କରି ସୂତ୍ର ବାହାର କରିବେ, ତାକୁ ହିଁ ଆମର କ'ଣ ଆରୋହ ପ୍ରଣାଳୀ କୁହାଯାଏ। ତାର 50 ନମ୍ବର ପ୍ରଶ୍ନ, କେଉଁ ଉଦ୍ଦେଶ୍ୟଟି ବ୍ୟାକରଣଗତ ଉଦ୍ଦେଶ୍ୟ ନୁହେଁ? ଆମର ଆସିଲା ପିଲାମାନଙ୍କର ଚିନ୍ତା ଶକ୍ତି ଓ ଯୁକ୍ତି ଶକ୍ତିର ବିକାଶ ଘଟିବା, ଅପସନ୍ ଡି, ଏଇଟା ହେଉଛି ଆମର ବ୍ୟାକରଣଗତ ଉଦ୍ଦେଶ୍ୟ ନୁହେଁ। 51 ନମ୍ବର କ୍ୱେଶ୍ଚେନ୍, ନିମ୍ନରେ ଦିଆଯାଇଥିବା ଲିଖନ କାର୍ଯ୍ୟ ମଧ୍ୟରୁ କେଉଁଟି ସୂଚନାତ୍ମକ ରଚନାର ଉଦାହରଣ ଅଟେ? ତ ଆମର 51 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଗାଈ ବିଷୟରେ ରଚନା ଲେଖିବା, ଅପସନ୍ ଏ। ତ 52 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଦୃଷ୍ଟି ଲିଖନ, ସରି, ଦୃଷ୍ଟି ନୁହେଁ, ଏଇଟା ହେଉଛି ଆମର ଦୃଷ୍ଟ ଲିଖନ କ'ଣ? ଟାଇପିଂ ମିଷ୍ଟେକ୍ ହେଇଯାଇଛି। ଦୃଷ୍ଟ ଲିଖନ ହେଉଛି ଗୋଟିଏ ବାକ୍ୟ ବା ଧାଡ଼ିକୁ ଦେଖିକି ଲେଖିବାକୁ ଆମର ଦୃଷ୍ଟ ଲିଖନ କୁହାଯାଏ। 53 ନମ୍ବର ପ୍ରଶ୍ନଟି କ'ଣ ଅଛି? ବିରାମ ଚିହ୍ନ କାହିଁକି ବ୍ୟବହାର କରାଯାଏ? ବିରାମ ଚିହ୍ନ ଆମର ବ୍ୟବହାର କରାଯାଏ ଏଥିପାଇଁ, ଲିଖନକୁ ବୋଧଗମ୍ୟ, ଅର୍ଥପୂର୍ଣ୍ଣ କରିବା ପାଇଁ ବିଭିନ୍ନ ବିରାମ ଚିହ୍ନ ବ୍ୟବହାର କରାଯାଇଥାଏ।